ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ଭଲରେ ଅଛି। ଆଜି ଯାଉଛି ବୋଉ ପାଇଁ ଯେଉଁ କହୁଥିଲି ଜିନିଷ ଗାଁରେ ପକେଇକି ସୁଦୁକୁ ଆଣିବି ବୋଲି, ସେମାନେ ମନା କରିଦେଲେ। ହଁ ହଁ କହିଲେ, କିନ୍ତୁ ଜିନିଷ ନେଇକି ମୁଁ ଗଲା ବେଳକୁ ସକାଳେ ସେ ମନା କରିଦେଲେ। ତ କ'ଣ କରିବି ଏବେ? ଜିନିଷ ନେଇକି ମୁଁ ବ୍ୟାଙ୍କ ଯାଉଛି। ଦେଖନ୍ତୁ ମୋ କାନଫୁଲ, ଆଙ୍କ କାନଫୁଲ ନେଇକି ଯାଉଛି ଆଉ ବ୍ୟାଙ୍କରେ ଥୋଇବି। ବ୍ୟାଙ୍କରୁ ଆଣିକି ପଇସା ବୋଉ ପାଇଁ ମେଡ଼ିସିନ ହେଡ଼ କିଣି ନେଇକି ଆସିବି ଆଉ। ଆସନ୍ତୁ ଯିବା। ମା, ସେ ବ୍ୟାଙ୍କରେ ପହଞ୍ଚିଯାଇଛୁ, ଏବେ ଯାଉଛୁ ବ୍ୟାଙ୍କ ଭିତରକୁ। କଲ ଏଠି ମୁଁ କ'ଣ ନେଲ ହେଇଗଲା। ଏବେ ପଇସା ଆସିଗଲା, ଆମେ ଯାଉଛୁ ବୋଉ ପାଇଁ ମେଡ଼ିସିନ ଆଣିଦେବୁ। ପତ୍ର ଖୁସିଟି, ଚାଲ ମେଡ଼ିସିନ ଆଣିଦେବା। ହେଲା, ଗୋଲ୍ଡ ଲୋନ୍ କାର୍ଡ଼ ଧରିଧରିଆ। ମେଡ଼ିସିନ ଷ୍ଟୋର ପାଖରେ ଆମେ ଅଛୁ। ଖାଦ୍ୟ ପୂର୍ବରୁ ଇଞ୍ଜେକ୍ସନ ସବୁ ସକାଳେ ଗୋଟେ ଗୋଟେ ଦିଆ ହବ, ରାତିରେ ଗୋଟେ ଗୋଟେ ଦିଆ ହବ। ଖାଦ୍ୟ ପରେ ହେଲା, ଆଉ ଏଇ ଆଲକାଟଲଟା ଅଧ ଗ୍ଲାସ୍ ପାଣିରେ ଦୁଇ ଚାମଚ ପଡ଼ିବ ସକାଳେ, ଦ୍ୱିପହର ରାତି ତିନି ଥର ଖିଆ ହବ। ଥଣ୍ଡା ପାଣିରେ, ଆଉ ଏଇ ଯେଉଁ ସିଲି ଫଟା ଏଇଟା ଦିନକୁ ଦୁଇଟା ଖାଦ୍ୟ ପରେ, ଏ ଖାଦ୍ୟ ପୂର୍ବରୁ ଦିନକୁ ଦୁଇଟା ଖାଦ୍ୟ ପୂର୍ବରୁ ହେଲା। ପାଞ୍ଚ ମିନିଟ୍ ଖାଇବା ପରେ ଦିନକୁ ଥରେ ଆପଣ ହେଲା କି ନା? ଏ ଇଞ୍ଜେକ୍ସନ ତ କହିଲେ, ଇଞ୍ଜେକ୍ସନ ସବୁ ସକାଳେ ଗୋଟେ ଗୋଟେ ରାତିରେ ଗୋଟେ ଗୋଟେ ଦିଆ ହବ। ଆଉ ଗୋଟେ ବଡ଼ ଇଏ ରହିନ ଦଶଟା ଟୁ ଏମ୍ ଏଲ୍ ଦେଇଦିଅ ଆଉ କୋଡ଼ିଏଟା ଦେଇଦିଅ ଇଏ। ଗୋଟେ ଗୋଟେ କେତେ ହେଇଯିବ? ଦଶଟା ଦେଇଦିଅ, ପାଞ୍ଚଟା ଦଶଟା ଦେଇଦିଅ, ଦଶଟା ହେଇଥିବ ନହେଲେ ଆଉ କ'ଣ ଟୁ ଏମ୍ ଏଲ୍ ତ ଗୋଟେ ଦେଉନାହାନ୍ତି, ଗୋଟେ ଦିଅନ୍ତୁ ଦେଖେଇ ଦେଇଥାନ୍ତୁ। ଦେଇଦେଇଛି ଆଉ ଦେବି ତ, ହଁ ଦେଉନାହାନ୍ତି, ଆଉ ଛଅଟା ତାହେଲେ ଦେଇଦିଅ।
450 ଟଙ୍କା ଆଉ 6ଟା ପକାଉଛି 450 ଟଙ୍କା 5600 କେତେଟା ଇଞ୍ଜେକ୍ସନ ଦେଖିକି ବହୁତ ଭୟ କରୁଛି
ଦୁଇ ଗୁରୁବାର ମିଳିଲା।